ପାଠ ପଢ଼ିବି ଆଉ ବଡ଼ ହେଲେ ଆଇଏଏସ୍ ଅଫିସର ହେବି, ଏମିତି କିଛି ସ୍ୱପ୍ନ ଦେଖିଛନ୍ତି ଉଷାରାଣୀ। ହେଲେ ସବୁ ଭିତରେ ବାଧା ହୋଇ ଛିଡ଼ା ହୋଇଛି ତାଙ୍କର ଶାରୀରିକ ଅକ୍ଷମତା ଆଉ ପରିବାରର ଆର୍ଥିକ ଅନଟନ। ଛୋଟବେଳୁ ତାଙ୍କ ଗୋଡ଼ ଅଚଳ, ତଥାପି ବାପା ହରେକୃଷ୍ଣ ଝିଅ ଭଲ ପାଠ ପଢ଼ୁଥିବାରୁ ଆର୍ଥିକ ବାଧା ସତ୍ତ୍ୱେ ଉଷାଙ୍କ ପାଠପଢ଼ା ଜାରି ରଖିଛନ୍ତି। ମୋ ବାପା ବହୁତ ଦିନ ଦୁଃଖୀ, ସେ ବହୁତ ଅଟ ଖଣ୍ଡେ କରିକି ମୋତେ ବହୁତ ମାନେ ଜମି ବାଡ଼ି ବିକିକି ଯେଉଁ ଅଟ ଖଣ୍ଡେ କରିକି ମୋତେ ପଢ଼େଇଛନ୍ତି। ବାପା ଅଟୋରେ ଡେଲି ନେଉଛନ୍ତି, ଡେଲି ଆଣୁଛନ୍ତି। ଭଲ କଲେଜରେ ପାଠ ପଢ଼ିବାକୁ ଚାହୁଁଛି, ମୋ ବାବା ମାନେ ନେଇ ଆଣିପାରୁନାହାନ୍ତି, ଠିକ୍ସେ ତୁଲେଇ ପାରୁନାହାନ୍ତି ଦାୟିତ୍ୱଟା ନା। ପ୍ଲସ୍ ଟୁ ସେକେଣ୍ଡରେ ପାସ୍ ହେଲେ ଭଲ କଲେଜରେ ମୁଁ ପାଠ ପଢ଼ିବି। ଭବିଷ୍ୟତରେ ଆଇଏଏସ୍ ହଉ ଓଏଏସ୍ ହଉ ଅଫିସରଟି ହେବି, ମୋର ସ୍ୱପ୍ନ ହେଇଛି। ଛୋଟ ଝିଅଟି ପାଠ ପଢ଼ିବା ପାଇଁ ଚାହୁଁଛି, ଆର୍ଥିକ ଅବସ୍ଥାରେ ପଢ଼ିପାରୁନି, ଆଉ ଟିକେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯେଉଁ ସୁବିଧା ଯେଉଁ ସ୍କିମ୍ ଅଛି ତାଙ୍କ ତରଫରୁ ଟିକେ ସାହାଯ୍ୟ କଲେ ପିଲାଟା ଟିକେ ଉଚ୍ଚ ଶିକ୍ଷିତ ହେଇପାରନ୍ତା। ଅଲଗା ଦୃଷ୍ଟିକୋଣ ଯାହା ସାହାଯ୍ୟ ଅଛି ଗଭର୍ଣ୍ଣମେଣ୍ଟ ତାଙ୍କୁ ଟିକେ ସାହାଯ୍ୟ ସମ୍ମିତ କରିବାକୁ ମୁଁ ଟିକେ ଦାବି କରୁଛି ଆଜ୍ଞା। ଉଷାରାଣୀ ସେଠୀଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ ମୂଳୁ ବସନ୍ତ ପଞ୍ଚାୟତର ବନ୍ଧୁସାହି ଗାଁରେ। ପରିବାର କହିଲେ ବାପ ମା ଭାଇ ଆଉ ଭଉଣୀ। ବାପା ହରେକୃଷ୍ଣ ପେଶାରେ ଜଣେ ଭାଗ ଚାଷୀ, ହେଲେ ଆଜି ଯାଏ ତାଙ୍କ ପାଖରେ ସହାୟତା ଅପହଞ୍ଚ, ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଆବାସଟିଏ ବି ମିଳେନି। ତଥାପି ଝିଅର ଇଚ୍ଛା ଶକ୍ତିକୁ ଦେଖି ଯାହା ଦୁଇ ପଇସା ରୋଜଗାର କରିଥିଲେ ତାକୁ ଦେଇ ଗୋଟିଏ ଛୋଟ ଅଟୋ କିଣିଛନ୍ତି, ଯେଉଁଥିରେ ହରେକୃଷ୍ଣ ଝିଅ ଉଷାକୁ ନେଇ ନୀତି ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟକୁ ନେବା ଆଣିବା କରୁଛନ୍ତି। ଛୋଟବେଳୁ ମୁଁ ତାକୁ କାଖେଇ କୋଳେ ମାନେ ବଡ଼ କରି ମାନେ ଅଙ୍ଗନବାଡ଼ି ପାଖରୁ ନେଇ ମାନେ ସ୍କୁଲ ପର୍ଯ୍ୟନ୍ତ ନେଇ ତାପରେ ମୋର ମାନେ କଲେଜ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ତାକୁ ବୋଉଛି। 19 ବର୍ଷ ହୋଇଗଲାଣି, 2004 ମସିହାରୁ 2023 ମସିହା ପର୍ଯ୍ୟନ୍ତ ମୁଁ ଏ ବିଲରେ ଖଟି ଧାନ ଚାଷ କରି ଅଟ ଖଣ୍ଡେ କରି ତାକୁ କଲେଜ ନେଇକି ଯାଉଛି, ଆଉଛି ପୁଣି ଆଉଛି ବିଲକୁ। ଆଶା ରଖିଛି ସେ କେମିତି ଗୋଟେ ମଣିଷ ଭଲ ମଣିଷ ହୋଇକି ମାନେ ଗୋଟେ ସଂସାରରେ ରହିଲେ ମୁଁ ଜାଣିବି ମୁଁ ଚିନ୍ତାମୁକ୍ତ। ସେଥିଲାଗି ତ ଅର୍ଥ ସମ୍ବଳ ଆପଣ ଅର୍ଥ ମୋ ପାଖରେ ନାହିଁ, ସରକାର ଯଦି ସାହାଯ୍ୟ ହାତ ବଢ଼େଇବେ ତାହେଲେ ମୁଁ ତା ଦୁଇଟି ଚିର ଉପକୃତ ହେବି। ଶାରୀରିକ ଅକ୍ଷମତା ହେଉ କି ଆର୍ଥିକ ଅନଟନ, ଏହି ପରିବାରର ମନୋବଳକୁ ଭାଙ୍ଗି ପାରିନି। ତେବେ ଏହି ଗରିବ ପରିବାର ପ୍ରତି ସରକାର ସହାୟତାର ହାତ ବଢ଼ାଇଲେ ବୋଧେ ମେଧାବୀ ଉଷାରାଣୀଙ୍କ ସ୍ୱପ୍ନ ସାକାର ହୋଇପାରିବ। ଏ ସମାଜରେ ଯେତେବେଳେ ଜଣେ ଅଭାବ ଶ୍ରେଣୀର ଲୋକ ଏ ସଂଘର୍ଷ କରୁଛି, ପ୍ରଶାସନିକ ଅଧିକାରୀ କିଭଳି ଭାବରେ ନିରବଦ୍ରଷ୍ଟା ସାଚି ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତେ ପ୍ରକାର ଯୋଜନା ଥିଲେ ମଧ୍ୟ ଏ ଉଷାରାଣୀ ପରିବାର ପାଖରେ ପହଞ୍ଚି ପାରୁନି, ଦେଖିବାର ବାକି ରହିଲା। ନ୍ୟୁଜ୍ ପ୍ରସାରଣ ପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳ କିଭଳି ଭାବରେ ଇଏ ପରିବାର ପ୍ରତି ସାହାଯ୍ୟର ହାତ ବଢ଼ାଉଛି ତାହା ନିଶ୍ଚୟ ସମୟ କହିବ। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀ, ଅର୍ଗସ୍ ନ୍ୟୁଜ୍।